ଚାଷୀଙ୍କର ମୁଡ଼େ ଏବେ ଚକଡ଼ା ପୋକ ଚିନ୍ତା। ଦିନ ରାତ ପରିଶ୍ରମ ସଙ୍ଗେ ଚାଷ ଲାଗି ଧାର କରଜ କରିଥିଲା ଚାଷୀ, ହେଲେ ଅମଲ ସମୟାନେ ଚକଡ଼ା ପୋକ ସବୁ ଆଶା ଭାଙ୍ଗି ଦେଇଛି। ଚାଷ ଜମିନେ ଭିନ୍ ଭିନ୍ କୀଟନାଶକ ପକାଇଥିଲେ ବି କିଛି ଫାଇଦା ହେଉନଥିବାର ଅଭିଯୋଗ କରିଛନ୍ତି ଚାଷୀମାନେ। କେବେ କମ୍ବା ଚାଷୀଙ୍କର ଦୁଃଖ, ଗୋଟେ ଦୁଃଖ ନାଇଁ ଯିବା ଆର ଗୋଟେ ମାଡ଼ି ଯାଉଛି। ବଲାଙ୍ଗୀର ନେ ଚାଷୀଙ୍କୁ ଲାଗିଛି ଚକଡ଼ା ପୋକ ଚିନ୍ତା, ଆର କେତେ ଦିନ ଦୁଃଖ ଭୋଗବେ ଚାଷୀ, କେବେ ପଡ଼ବା ପ୍ରଶାସନର ନଜର, ଟିକେ ଦେଖୁନି ଭିଜୁଆଲ କି କେନ୍ତା ଚାଷୀମାନଙ୍କର ଚିନ୍ତା ବଢ଼େଇଛି ଚକଡ଼ା ପୋକ। ବଲାଙ୍ଗୀର ଜିଲ୍ଲା ଜାମଖୁଣ୍ଟା ପଞ୍ଚାୟତ ଶ୍ରୀରାମ ଗାଁ ସଙ୍ଗେ କାଲକୁଟ, ଘରଲା, ତୁରେକେଲା, ଜାମପଡ଼ା, ଜାମଖୁଣ୍ଟା ବାଗିର ବହୁଟେ ଗାଁର ଚାଷୀଙ୍କର ଶହ ଶହ ହେକ୍ଟର ଚାଷ ଜମିନେ ଚକଡ଼ା ପୋକ ଲାଗିଛି। ବଛର ସାରା ଜମିନେ ପରିଶ୍ରମ କରିବା ପରେ ଅମଲ ସମୟାନେ ଇ ଚକଡ଼ା ପୋକ ସବୁ ଆଶା ଭାଙ୍ଗି ଦେଇଛି। ଚାଷ ଜମିନେ ଭିନ୍ ଭିନ୍ କୀଟନାଶକ ପକାଇଥିଲେ ବି କିଛି ଫାଇଦା ନାଇଁ ହେଉଥିବାର ଅଭିଯୋଗ କରିଛନ୍ ଚାଷୀମାନେ। ଆମ ଗାଁରେ ଶ୍ରୀରାମ ଗାଁରେ ଯେନ୍ ଚାଷ ମାନେ ଆମେ କରିଥିଲୁ, ଅନେକ କରଜ କରି ଋଣ କରି କରି ଚାଷ କରିଥିଲୁ, ଯେନ୍ଟା ଯେନ୍ ହିସାବରେ ଆମର ଚାଷଟା ହେବା କଥା, ତ ହଠାତ୍ ବର୍ଷାର ଅଭାବ ବି ଆଉ ରୋଗ ପୋକ ଲାଗିକରି ସମ୍ପୂର୍ଣ୍ଣ ଆମର ଜମିଟା ନଷ୍ଟ ହେଇଯାଇଛି, ଶୋଷଣୀୟ ଅବସ୍ଥାରେ ପରିଣତ ହେଇଛି, ପୁରା ପ୍ୟାଲ ପିଆଲ ହେଇଯାଇଛି, ସେଟା ଆଜ୍ଞା ମାନକେ ବି ଜଣେଇଛୁ। ଆଉ ସେଥିର୍ ଲାଗି ଆମେ ମାନେ କେମିତି କରବୁ, ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ ସହଯୋଗ କଲା ବେଲେ ଆମେ ଉପକୃତ ହେବୁ। ଦେଖଲା ବେଲେ ମାତ୍ର ସବୁ ରୋଗ ଲାଗିଯାଇଛି, ମାତ୍ର ଏକରକେ 15,000-10,000 ଉପରେ ଖର୍ଚ୍ଚା ହେଇଯାଇଛି। ଦେଖଲା ବେଲେ ଧାନ 5 ଫୁଟି ନେଇ ହେବାର ନା, ବର୍ଷା ହେଲା ହି ନେଇ ଜାଣିଲା, ଅଧା ବାଟ ଏଇଟା ହେଇଗଲା, କେନ୍ତା ଆରି ଚଲମୁ ବୋଲିକରି ଇଟା ସରକାର ମିଲୁ ଅନ୍ୟତେ ସହଯୋଗ ଟିକେ ଦଉ, କେନ୍ତା ଆରି ଚଲମୁ ସହଯୋଗ ମିଲ୍ବା, ସେଟାକେ ଏକା ଦେହ ଦେଖୁଛୁ। ଗାଁ ବାଲେ ବୋଲୁଛେ ଦେଖ ରେ ବାବୁ ମାନେ ଚାଲ ଛେକୁ କି ଗାଡ଼ି ମଟର ନେଲେ ଜାମ କରୁ, କେନ୍ତା ଆରି ଚଲମୁ ଚାଲ ବୋଲି ଗାଁ ବାଲେ କେ କହି ଦେଖୁଛୁ, ଆମର ପଞ୍ଚାୟତ ସାରାକେ କେନ୍ତା କରବେ ଯେ ଆମର ପଞ୍ଚାୟତ ସାରା କେତେ କହି ଦେଖିକରି ହାରି ଗଲି ନା। ବାବଦନେ ପଚରାବାନୁ ଚକଡ଼ା ପୋକ ଲାଗିଥିବାର କଥାକେ ସ୍ୱୀକାର କରିବା ସଙ୍ଗେ ଚାଷୀମାନଙ୍କୁ କୀଟନାଶକ ଯୋଗାଇ ଦିଆଯାଇଛି, କ୍ଷତି ହେଇଥିବାର ଚାଷୀଙ୍କୁ କ୍ଷତିପୂରଣ ମିଳିବା ବୋଲି କହିଛନ୍ ବଙ୍ଗମୁଣ୍ଡା ବ୍ଲକ କୃଷି ଅଧିକାରୀ। ଶୁଣନ୍ତୁ, ଏଇଟା ହେଉଛି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଶେଷ ସୀମାରେ ଅଛି, କେନ ଅଫିସର ମାନେ ଆସିଲେ ବି ସେ ଔଷଧ ପତ୍ର ବି ନେଇ କାମ ଦେବା, ହେଲେ ଆମର ଏଇ ଉପାନ୍ତ ଏରିଆତି ଯଦି ଆମେ କେନ୍ତା ଏ ଚାଷ ଯଦି ଉପକୃତ ନାଇଁ ହେବା କେନ୍ତା ଚଲମା, ଆମେ ଅନ୍ୟ କୌଣସି ବିଜନେସ୍ ତ ନେଇ କର୍ମା, କିଛି ନାଇଁ, ଚାଷ ଉପରେ ନିର୍ଭର କରୁଛୁଁ, ଆର ଆମେ 5 କୁଟୁମ୍ବ କେନ୍ତା ପୋଷମା, ଆମେ ଚାଷଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଉଛି ଏଇ ବିପେଚ ଲାଗିକରି। ଆମକେ କିଛି ଆର୍ଥିକ ସାହାଯ୍ୟ ସହିତ ଲୋନ୍କେ କିଛି ସେଥିରେ ସାହାଯ୍ୟ କଲାବେଳେ ଆମେ ଉପକୃତ ହେମୁ। ଆଉ କ୍ଷତିପୂରଣ ପାଇଁ ହେଲେ ପ୍ରଥମେ ତ ଆମେ ଦେଖିବାକୁ ପଡ଼ିବ ସେଟା ଆକ୍ଚୁଆଲି ଚକଡ଼ା ପୋକ ପାଇଁ ହେଇଛି ନା କେଉଁ ପାଇଁ ସେଟା ଦେଖିବାକୁ ପଡ଼ିବ। ଯଦି ଚକଡ଼ା ପୋକ ପାଇଁ ହେଇଛି ସେଟା ତାଙ୍କୁ ଆକ୍ଚୁଆଲି 48-72 ଆୱାର୍ସ ଆମର ଥାଏ, ସେତିକି ଭିତରେ ଆମକୁ ଜଣାଇବାକୁ ପଡ଼େ ଯେ ଯେତେବେଳେ ଆମର ନଷ୍ଟ ହେଇଯାଏ ଧାନଟା ମାନେ କ୍ଷତି ହେଇଯାଏ, ସେତିକି ଭିତରେ ଜଣାଇଲା ପରେ ତାପରେ ଆମେ ରିପୋର୍ଟ ଗୁଡ଼ାକ ପଠାଇକି ତାପରେ ଜଣାଉ। ଆଉ ବ୍ୟାଙ୍କରୁ ଲୋନ୍ ଆଣିକିନା ଚାଷ କରିଥିଲା ଚାଷୀ, ଏବେ କେନ୍ତା ସେ ଲୋନ୍ ସୁଝିବା ସେଟା ଭାବିକି ମୁଡ଼େ ହାତ ଦେଇଛି। କେବେ କୃଷି ବିଭାଗ ଉପରେ ନଜର ଦେବା ଆର ଚାଷୀଙ୍କର ଦୁଃଖ ଦୂର ହେବା ତେବେ ଦେଖିବାକୁ ବାକି ରହିଲା। ଏମାନଙ୍କୁ ସରକାର ପକ୍ଷରୁ କେବେ କ୍ଷତିପୂରଣ ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଉଛନ୍ତି ସରକାର? କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ, ଅର୍ଗସ୍ ନ୍ୟୁଜ୍।